ಭೂಮೂಲ ವಾಹನ ಭಕ್ಷತ್ವ ಉತ್ತರ ಸಮಕ್ಷ ವಿಘಲ ಸಂತೃ ವಾಹನ ವೈರಿಂ ಕೃತ್ವ ಜಗತ್ ಪಾಪದವತ ಸುರಸೃಷ್ಟ ಜಗತ್ ಸುರಸೃಷ್ಟ ಗೋವಲಂದೇ ಗೋಪುಷ್ಟವಸಿ ಗಮನಕಂದಿಕೇನ ದೇವದವ ಮಹಾರ ಭುಸ್ವವಾಹನರೆ ವಸಿ ಈ ಪೃಥ್ವಿಪುಷ್ಟರ ಬುಲಂದಿಕೇನ ಗಮನಕಂದಿ ದೇವದವ ಮಹಾರೇವ ಗೋ ಗೋ ಜಾತ ಮಹಾದೇವ ಜಾತಕೇನ ಕಾರ್ತಿಕೇ ಗೋ ಗೋಜ ವಾಹನ ಅರ್ಥಾತ್ ಕಾರ್ತಿಕೇಂದ್ರ ವಾಹನ ಹಲಕೇನ ಮಯೂರ ಗೋ ಗೋಜ ವಾಹನ ಭೋಜನ ಮಯೂರ ಭೋಜನ ಕರೆ ಕಾಕು ಭಕ್ಷತ್ವ ಸರ್ಪ ಭಕ್ಷಣ ಕರೆ ಪವನ ಉದ್ಭವ ಅರ್ಥಾತ್ ಪವನ ಠಾರು ಉತ್ಪತ್ತಿ ಹುಟ್ಟಿದ ಕೇನ ವಿಭವನ ಗೋಗೋಜ ವಾಹನ ಭೋಜನ ಭಕ್ಷತ್ವ ಉದ್ಭವ ಸಮಕ್ಷ ಅರ್ಥಾತ್ ಹನುಮಾನ ಕಾ ಸಮಕ್ಷರೆ ರಹಿಲೆ ನಾ ರಾಮಚಂದ್ರಙ್କ ಸಮಕ್ಷರೆ ರಾಮଙ୍କ ବିପକ୍ଷ ହେଲା ରାବଣ ରାବଣର ସନ୍ତାନ ହେଲା ଇନ୍ଦ୍ରଜିତ ଇନ୍ଦ୍ରଜିତର ଶତ୍ରୁ କିଏ ହେଲା ଇନ୍ଦ୍ର ଇନ୍ଦ୍ରଜିତର ଶତ୍ରୁ ହେଲା ଇନ୍ଦ୍ର ଇନ୍ଦ୍ରଙ୍କର ବାହନ ହେଲା ଐରାବତ ହସ୍ତ ଏ ଐରାବତ ହସ୍ତର ଶତ୍ରୁ କିଏ ନା ସିଂହ ସିଂହ ପୃଷ୍ଠରେ ବସି ଏ ଜଗତକୁ ପରିଭ୍ରମଣ କରନ୍ତି ଯୋଗଜନ୍ୟ ଯୋଗ ମାୟା ବିଭିନ୍ନ ଗ୍ରାମରେ ପୃଥିବୀ ପୃଷ୍ଠରେ ଦେବୀ ରୂପରେ ବିରାଜମାନ କରିଛନ୍ତି ମା ଯୋଗ ମାୟା ଠାକୁରାଣୀ ରୂପରେ ଆଜି ଆପଣମାନଙ୍କ ଗ୍ରାମରେ ଠାକୁର ଯାତ୍ରା କରିବା ଉଦ୍ଦେଶ୍ୟରେ ମାଙ୍କର ଆବିର୍ଭାବ ସେ ଜଗଜନ୍ୟ ଯୋଗ ମାୟା ଆପଣମାନଙ୍କର ଏ ବଡ଼ ମଳିଆପୁର ଗ୍ରାମଙ୍କୁ ପ୍ରତ୍ୟେକ ଗ୍ରାମବାସୀ ବନ୍ଧୁମାନଙ୍କୁ ନରନାରୀମାନଙ୍କୁ ମଙ୍ଗଳ ବିଧାନ କରି ରୋଗରୁ ଦୂରୀଭୂତ କରି ପ୍ରତ୍ୟେକ ଧନଧନ ଉପଲକ୍ଷରେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରିବେ ବୋଲି ଭାବିତ ସେଇ ମା ଜଗଜନ୍ୟ ଯୋଗମାନୀ ବା ନିକଟରେ ପ୍ରଥମତଃ ଆମର ପଦ ନିବେଦନ ତାପରେ ଭକ୍ତ ତାକୁ କେମିତି ଶ୍ରୀ ଭଗବାନ